ସକାଳର ପ୍ରଥମ କାମ ମୋର ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବି। ଏଇ ଫୁଲ ଗୁଡ଼ିକ ଦେଖିଲେ ନା ମୋ ମନରେ ଅନେକ ଶାନ୍ତି ଆସେ। ଦେଖନ୍ତୁ ତ କେତେ ରଙ୍ଗୀନ ଫୁଲ ମୁଁ ଆମ ବାଡ଼ିରୁ ସବୁ ତୋଳି ନେଇ ଆସିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ସମୟ ବେଶୀ ହୋଇନି, ମାତ୍ର ସମୟ 7ଟା। ପିଲାମାନେ ଶୋଇଛନ୍ତି ବୋଲି ଠାକୁରଙ୍କ ପୂଜା ଟିକେ ଶାନ୍ତିରେ କରିନେବି ବୋଲି ଗାଧୋଇ ଜଲ୍ଦି ପୂଜା କରିନେଉଛି। ଠାକୁରଙ୍କ ପାଦ ତଳେ ମୋର ପ୍ରତ୍ୟେକ ଫୁଲରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା ରହିଛି। ପ୍ରଥମେ ଠାକୁରଙ୍କ ପୂଜା ହୋଇଗଲେ ଅନେକ ଶାନ୍ତି ଲାଗେ, ତାପରେ ପୁଣି ଜୀବନର ସେଇ ବ୍ୟସ୍ତତା ଭିତରେ ଗତି କରିବାକୁ ହେବ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସବୁକିଛି ସମ୍ଭାଳି ନେବାକୁ ମୋ ମନରେ ବଳ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଙ୍ଗ, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ। ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୋର ତ ଦେଖିଲେ ପୂଜା ସରିଲା, ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଦିନ ଭଲ ଯାଉ। ଭଗବାନ ମୋର ବି ଦିନ ଭଲ ରଖୁ, ମୋ ଛୁଆ ସମସ୍ତଙ୍କୁ ଭଲ ରଖୁ। ପୁଣି ଦିନଟି ଆରମ୍ଭ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମ ଘର ଛୁଆମାନେ ସବୁ ଶୋଇଛନ୍ତି, ଟାଇମ୍ ବର୍ତ୍ତମାନ ବେଶୀ ହେଇନି। ଦେଖେଇ ଦେଉଛି ଟାଇମ୍ଟା, ଦେଖାଯାଉ ନାହିଁ, ଉଲ୍ଟିଆ ଦେଖାହେଉଛି। ବର୍ତ୍ତମାନ 7:15 ହେଇଥିବ, ତ ଆସନ୍ତୁ ଦେଖିନେବା। ଆମ ଛୁଆମାନେ ସବୁ ଶୋଇଛନ୍ତି, ହେଇ ଦେଖନ୍ତୁ ଏଇ ଯେ ଶାନ୍ତ ନିରୀହ ନିଷ୍ପାପ ଛୁଆ ଶୋଇଛନ୍ତି ସବୁ। ଏଇ ଯେ ନୁଚଉଛୁ ମୁହଁ, ପାଠ ପଢ଼ିବ, ଡାକୁଛୁ ଉଠୁନି, ଉଠି ପଡ଼ ଉଠି ପଡ଼ ମାମା। ତ କ'ଣ ରୋଷେଇ ହେବ ଜାଣିନି, ଆଜି ଟିକେ ସ୍କୁଲର କାମ ଅଛି, ଝିଅର ଆଡ଼ମିସନ ପାଇଁ ବୁଝିବା ପାଇଁ ଯିବା ପାଇଁ ହେବ। ତ ଆମର ଏଇ ସିମ୍ପଲ ଦିନରେ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ତ ଦିନ ଆମର କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବାହାରର ଦୃଶ୍ୟ ଆଜି ଦେଖେଇ ଦେଉଛି, ଦେଖାହେଉଛି ନା। ଏଇ ଯେ ଦେଖନ୍ତୁ ବହୁତ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି, ତ ପୁରା ନିସ୍ତବ୍ଧ। ବିଜୁ ଘଡ଼ଘଡ଼ି ଟିକେ ମାରୁଛି। କୁମକୁମ ଆଜି ବହୁତ ତା'ର ଟେନସନ୍, କୁମକୁମ ବିଚାରି ଗାଧୋଇ ସାରିଛି ଦେଖନ୍ତୁ, ତ ଆଖିର ପାଣି ଆସିଛି। କାହିଁକିନା ଆମର ବାଜୁଥିଲା ସାଉଣ୍ଡ ବକ୍ସଟା, ବନ୍ଦ କରିଦେଇକି ମୁଁ ଭିଡ଼ିଓଟା କଲି। ମୋ ମା' ଗାଧୋଇ ସାରିଛି କିନ୍ତୁ ଗୀତ ବନ୍ଦ ହେଇଯାଇଛି ବୋଲି ତାର କାନ୍ଦୁଛୁ। ଖାଇଖୁଆ ସାରିଛି, ବା ସକାଳିକା ଖିଆର ଖାଇଛି, ଦ୍ୱିପହର ତ ଏବେ 11 ହେଇଛି, ରୋଷେଇ ମୋର ଚାଲିଛି। ଏ ଦେଖନ୍ତୁ ଇଏ କି, ଇଏ ଆବାର କି ହେଲ, କେତେ କଷ୍ଟରେ ରହିଛୁ ବୋଲି ମମା ଉଲି ପୁଲୁ। ଆଉ ଜଣକୁ ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ, ତାର କଣ୍ଢେଇ ଦେଖନ୍ତୁ, କେତିକି କଣ୍ଢେଇ ସିଏ ନେଇକି ଖେଳୁଛି। ପାଠ ପଢ଼ି ସାରିଛି, ଟ୍ୟୁସନ୍ ପଢ଼ି ସାରିଛି, ଏବେ ଟିକେ ଖେଳୁଛି। ଆଉ ଜଣେ ମୁଁ ଭିଡ଼ିଓ କରିସାରିଲେ ତାକୁ ଲଗେଇ ଦେବି ଗୀତ, ମୁଁ ମୋ ଗଧେଇ ସାରିକି ଗୀତ ଶୁଣିବ, ଗୀତ ନ ଶୁଣିଲେ ତା ଦେହ ଖରାପ ହେଇଯିବ ନା ମାମା। କୁମକୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଥିଲୁ, ଆଜି କହିଥିଲୁ, ଛେପ ପକଉଛି, ଛେପ ପକଉଛି। ଏପଟେ ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି ସବୁ। ରୂପାଲି ଆମର ଦେଖ ପୁରା ସଜ ହେଇକି ରେଡ଼ି ହେଇଯାଇଛି, ମୋ ରୋଷେଇ ଚାଲିଛି, 11 ହେଇଛି, ଏତେ ପର୍ଯ୍ୟନ୍ତ ରୋଷେଇ ସରିନି। ଏପଟେ ଦେଖନ୍ତୁ କ୍ଷୀର ବସେଇଛି, ଆଜି ହେବ ମିଠା ଦହି, ଏପଟର ଟିକେ ତରକାରୀ ବସେଇଛି, ଖାଇଲା ବେଳେ ଦେଖିବି କ'ଣ କ'ଣ ତରକାରୀ କରିଛି। ତ ଚାଲିଛି ରୋଷେଇ କାମ, ସରିନି। ଆମର ବର୍ଷା ପାଗର, ଦେହ ଭଲ ଲାଗୁନି, ମନ ଭଲ ଲାଗୁନି, ଇଚ୍ଛା ହେଉଛି ଖାଲି ଧୀରକିନା ସବୁ କମଳ ଭିତରେ ଘୋଡ଼ିକି ଶୋଇ ପଡ଼ନ୍ତି, କିନ୍ତୁ ସେଇ ଭାଗ୍ୟ ମୋର ନାହିଁ। ମୋର ଯେତେ ମାନେ ଦେହ ଖରାପ ହେଲେ ବି ମୋ ଫୁଟୁଲି ପାଇଁ ମୋତେ ଉଠି ଆସିକି କାମ କରତେ ହେବ, ସେଥିପାଇଁ ଠାକୁର ବି ମାନେ ମୋତେ ସେତେ ଇଏ କରନ୍ତିନି, ଦେହ ସେମିତି ଖରାପ ହୁଏନି, ବିଛଣାର ପଡ଼ା ଭଳିଆ ଦେହ ଖରାପ ମୋର ହୁଏନି। କେବଳ କୁମକୁମ ପାଇଁ ଜାଣିଛନ୍ତି ଏଇ ଛୁଆଟାର କାମ କିଏ କରିବ ନା। ଭଗବାନଙ୍କର ଆଶୀର୍ବାଦ ଥାଉ, ସ୍ୱାର୍ଥପର ମାଆଟେ ସବୁବେଳେ ଠାକୁରଙ୍କୁ ଡାକେ, ସବୁବେଳେ ମୋ ନିଜ ଦେହ ଆଗେ ଭଲ ରହୁ, କାହିଁକିନା ମୁଁ ନହେଲେ ଏଇ ଛୁଆର ସେବା କରିପାରିବିନି। ସେଥିପାଇଁ ଚାଲିଛି ଆମର କାମ। ପୁଣି ଆମର କୁମକୁମର ଖାଇବା ପାଣି, ଖାଇବା ଟାଇମ୍ ହେଇନାହିଁ, 12 ହେଲେ ସେ ଖାଇବ। ଦେଖନ୍ତୁ ଦେଖନ୍ତୁ କେତେ ଅଳସ ମାରୁଛି, ଦେଖନ୍ତୁ ଟକ ଟକ ଗୀତ ନ କରିବ, ଟକ ଗୀତ ନ କରିବ, ଗୀତ ନ କରିବ, ଫୁଲକି ମାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମର ଖାଇବାର ଆସିଯାଇଛି,
ଦେଖେଇ ଦେଉଛି, ପନିର ଆଳୁ ତରକାରୀ ଆଉ ରୁଟି। ଆଜି ବର୍ଷା ପାଗ, ସେ ଖାଇବ ରୁଟି ଆଉ ପନିର ତରକାରୀ। ପନିର ବଡ଼ା କରିଛି, ବଡ଼ା କରିକି ତରକାରୀ କରିଛି। ତରକାରୀ ଲୋକଙ୍କୁ ବର୍ଷା ପାଗ ଖଟର ବସିକି ଖାଇଦେବା, ବାବା ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଜଲ୍ଦି ଖାଇଦେ। ଝୁଳକା ଦଉଛି ତ, ଟିକେ ଡେରି ହବନି ନା। ଏତେ ଭୋକ କାଟ ରଖିଥିଲୁ ହଁ, ତାର ଆଜି ତିନିଟା ରୁଟି ଟିକେ ତରକାରୀ। ତିନିଟା ରୁଟି ସବୁଦିନ ଖାଏ। ଚାଲ ରୂପାଲି ଆଉ ଗୁନଗୁନ ଚାଲ ଖାଇତେ ବସିଯିବ ନାଇଁ ରୂପାଲି, ହଁ ଚାଲ ଖୋଇ ସାରିଲେଣି, ଭୋକ ନାହିଁ। ଆଉ କେତେବେଳେ ଖାଇ, ଦୁଇଟା ମୁଁ ଶୋଇ ପଡ଼ିବି ତାହେଲେ। ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଜଲ୍ଦି ପାଞ୍ଚ ମିନିଟରେ ଆମର ଖାଇବା ଶେଷ ଶେଷ ହେଇଗଲ। ଆହୁରି ଦେବେ ଯଦି ଆହୁରି ଖାଇବ, କିନ୍ତୁ ମୁଁ ଦେବିନି କାହିଁକିନା ମୋତେ ବି ପ୍ରୋବ୍ଲେମ୍ କରିବ ବେଶୀ ଖାଇଲେ। ଯାହା ତରକାରୀ ଅଛି ଖାଇଦେ, ପେଟ ପୁରିଯିବ। ଜଲ୍ଦି ଜଲ୍ଦି ଥକି ଗଲୁ ଥିଲା, ଖାଇବା ହେଇଗଲା ଶେଷ, ଖାଇବା ହେଇଗଲା ଆମର ଶେଷ, ଖାଇବା ହେଇଗଲା ଶେଷ। ଦେଖନ୍ ଖାଇ ସାରିକି କେତେ ସୁନ୍ଦର ସ୍ମାଇଲ ତାର, ଖାଇଦେଲା ହସିଦେଲା, ଖାଇବା ହେଇଗଲା ଶେଷ। ମୁଣ୍ଡ କେମିତି ହେଇଛି ଲୋ ମାମା। ବର୍ତ୍ତମାନ ସମୟ ହେଇଗଲାଣି, ଚାରିଟା ପାର ହେଲାଣି, ଟିକେ ସିଲେଇ କରିବା ପାଇଁ ବସିଥିଲି। ଏଇ ଯେ ଦେଖନ୍ତୁ ଗୋଟେ କୁର୍ତ୍ତି ବନେଇ ସାରିଛି, ବେଶୀ ଆଉ କାମ କରିପାରେନି, ଖୁବ୍ କମ୍ କାମ ମୋ ପାଇଁ, ସେତିକି କାମ ଯଥେଷ୍ଟ। ଏପଟେ ଟାଇମ୍ ହେଇଗଲାଣି, ସାନ ଝିଅ ବସିଛି ପାଠ ପଢ଼ିବା ପାଇଁ, ଚାଲନ୍ ଟିକେ କୁମ୍ କୁମ୍କୁ ଦେଖିନେବା। ଟିଭିଟା ଟିକେ ସାଉଣ୍ଡ କମ୍ କରିଦେଲି, ଫ୍ୟାନ୍ଟା ଟିକେ ବନ୍ଦ କରିଦେ। କୁମ୍ କୁମ୍ ଆଜି ଟିକେ ସିଏ ଶୋଇଛି, ମୁଁ ଆଜି ଶୋଇ ନାହିଁ ତା ପାଖରେ। ଏଇ ଯେ କୁମ୍ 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 ଛେପ ପକଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଛେପ ପକଉଛି। ଟାଇମ୍ ବେଶୀ ହେଇନାହିଁ, ଚାରିଟା ତ ହେଇଛି, ମୁଁ କହିଲି ଝିଅକୁ ଟିକେ ପଢ଼ାଇବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ତ ପ୍ରଥମରୁ ଆଗେ ମନେ କରିକି କହୁଛି, ସେ ଅରବିନ୍ଦ ଭାଇ ଜଣେ ବାରମ୍ବାର କହୁଛନ୍ତି ମୋ ଝିଅଙ୍କ ନାଁ ନେବ, ମୋତେ ସେତେ ଇଏ କରନ୍ତୁନି ମୋତେ। ହଉ ତଥାପି ମୁଁ କହିଦେଉଛି, ଅରବିନ୍ଦ ଭାଇ ତାଙ୍କ ଝିଅ କିରଣ ରେଖା, ହଁ କିରଣ ରେଖା ଦାସ ବୋଧେ, ସେ ଭଗବାନଙ୍କ କୃପାରୁ
ଆମର ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ସେ ଭଲ ରୁହନ୍ତୁ, ତାଙ୍କ ସପରିବାର ଭଲ ରୁହନ୍ତୁ। ଆଉ ଜଣେ ମୋର ସାନ ଭଉଣୀ ସରସ୍ୱତୀ ବେହେରା, ସିଏ ବି ମାନେ ମୋ ସାଙ୍ଗରେ ଯୋଡ଼ିଛନ୍ତି ଯେ ଦିଦି ମୋର ଗୋଟେ ଏମିତି ଝିଅ ଅଛି, ତାକୁ ଠାକୁର ମୋର ସବୁ ସବୁ ଭଉଣୀମାନଙ୍କର ଯେମାନଙ୍କର ବି ଏମିତି ଝିଅ ଅଛି ନା, ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ, ମୁଁ ଜାଣିଛି ଏ କଷ୍ଟଟା ମୁଁ ଅଙ୍ଗେ ନିଭେଇଛି, ତ ସେଥିପାଇଁ ମୁଁ ଜାଣେ ଯେ କେତେ କଷ୍ଟ। ତେଣୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ କିଛି ନା କିଛି ଆଗାନ୍ତୁ। ଏଇ ଝିଅଙ୍କୁ ନେଇକି ଚାହିଁକି ବସନ୍ତୁନି, ମୁଁ ବାରମ୍ବାର ମୁଁ ଯେଟା ଫିଲ୍ କରୁଛି ମୁଁ ବାରମ୍ବାର ହିଁ କହୁଛି। ଆପଣମାନେ ନିଶ୍ଚିତ ଅଲଗା କିଛି କାମରେ ଧ୍ୟାନ ଦିଅନ୍ତୁ, ନହେଲେ ବହୁତ ଅସୁବିଧା ହେଇଯିବ। ଦେଖନ୍ତୁ ମୋ ଗେଲେଇ ଝିଅ ଆଖି ବୁଜି ଦେଉଛୁ, ମୋ ଫୁଲକୁରି ଝିଅ, ଏଟା ମୋର ଫୁଲକୁରି ଝିଅ। ସମସ୍ତେ ଭଲ ରୁହନ୍ତୁ। ବହୁତ ଜଣ ଭଉଣୀମାନେ ବି କମେଣ୍ଟ କରିଛନ୍ତି ଯେ କୁମକୁମର ଛୋଟ ବେଳିକା ଫଟୋ, ଛୋଟବେଳେ ସେ ବହୁତ ସୁନ୍ଦର ଦେଖାହଉଥିଲା, ବହୁତ ସୁନ୍ଦର ଥିଲା ସେ ଛୋଟବେଳେ, କିନ୍ତୁ ତାର ସତ କଥା କହିବାକୁ ଗଲେ ମୋର ସେତେବେଳେ ସିଚୁଏସନ୍ ବହୁତ ଇଏ ଥିଲା, ସେତେ ମୁଁ ଇଏ ଥିଲିନି, ମୋ ପାଖରେ ମୋବାଇଲ ନଥିଲା କି ତାର ଫଟୋ ଅଛି, କିନ୍ତୁ ମୁଁ ଶାଶୁଘରକୁ ବେଶୀ ଯାଏନି, ଫଟୋ ଆଣିବି ପାରେନି କି ମାନେ ସେମିତି ସିଚୁଏସନ୍ ଅଛି। ଶାଶୁଙ୍କ ପାଖରେ ଫଟୋ ଯାହା ପାଖରେ ଅଛି ଯାଇ, ତଥାପି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ତାର ଛୋଟବେଳିକା ଫଟୋ ଦେଖାଇବା ପାଇଁ। ମୋ ପାଖରେ ନାହିଁ ତା ଫଟୋ, ଛୋଟବେଳିକା ନାହିଁ, ଗୋଟେ ଦୁଇଟା ଫଟୋ ରହିଛି, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ତା ଫଟୋ ସେୟାର କରିବି। ଆଉ ତାର ବି ଜନ୍ମଦିନ କଥା ପଚାରୁଛନ୍ତି, ତାର ଜନ୍ମଦିନ ଖୁବ୍ ଶୀଘ୍ର ଆସୁଛି, ସମସ୍ତଙ୍କୁ ତା ଜନ୍ମଦିନ ପାଇଁ ମୁଁ ଦେଖେଇବି। ତା ଜନ୍ମଦିନ ଗୋଟେ ସିମ୍ପୁଲ କରେ, ଯାହା ବି ହେଲେ ମୋ ସାନ ଝିଅର ଜନ୍ମଦିନ କରେ, ମାନେ ତା ଜନ୍ମଦିନ କରେ। ମନ କଷ୍ଟ ହୁଏ ଯେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେବିନି ବୋଲି ଭାବିକି ମୁଁ ତା ଜନ୍ମଦିନ ବି ପାଳନ କରେ। ମା ଯେହେତୁ ମୁଁ ଜାଣିଛି, ଅନ୍ୟ ଯେମାନଙ୍କର ବି ଏମିତି ଛୁଆ ଅଛି, ମୁଁ ବାରମ୍ବାର ବି କହୁଛି ମୁଁ ଯେ କଷ୍ଟ ନିଭେଇଛି, ଆପଣମାନେ ଯଦି ବି ଛୋଟ ଝିଅ ହେଇଥିବ ସେମାନେ ନିଶ୍ଚିତ ଭାବରେ ବେଶୀ ଏଇ ଛୁଆକୁ ଧ୍ୟାନ ଦିଅନ୍ତୁନି, ଯେତିକି କରିବା କଥା କରନ୍ତୁ, ଅନ୍ୟ ଦିଗରେ ଟାଇମ୍ ପାସ୍ କରନ୍ତୁ, ଟିକେ ମନ ଭଲ ଲାଗିବ। ସବୁବେଳେ ଛୁଆ ମୁହଁକୁ ଚାହିଁକି ବସନ୍ତୁନି, ଏଇଟା ମୋର ବାରମ୍ବାର ଇଏ ବହୁତ ମାନେ ଭାଇ ଭଉଣୀମାନଙ୍କର ଏତେ ଆଶୀର୍ବାଦ ପାଇକି ମୁଁ ମାନେ ନିଜକୁ ହିଁ ଧନ୍ୟ ମନେ କରିଯାଉଛି, ଯେ କେଠି କେ ଜନ୍ମରେ କିଛି ନିଶ୍ଚିତ ପୁଣ୍ୟ କରିଥିଲି, ଯାହାକି ଏତେ ଭାଇ ଭଉଣୀମାନଙ୍କର ଭଲ ପାଇବା ପାଉଛି। ତ କଣ କହିବି, ଆଜି କୁମକୁମକୁ କାହିଁକି ନିଦ ମାରୁଛି କି ରେ, ଶୁଇ ପଡ଼ୁଛି, ସିଏ ରାତିରେ ଶୁଇ ନଥିଲା ବେଶୀ ଆଜି, କାଲି ରାତି 12 ପର୍ଯ୍ୟନ୍ତ ଚାହିଁଥିଲା। ମୁଁ ସର୍ଟସରେ ଗୋଟେ ଭିଡ଼ିଓ ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି, ସେ ରାତି 12 ପର୍ଯ୍ୟନ୍ତ ଚାହିଁଥିଲା, ମୁଁ 12 ପର୍ଯ୍ୟନ୍ତ କାଟୁଥିଲି ଡ୍ରେସ୍, କୁର୍ତ୍ତୀଟା କାଟୁଥିଲି, ଏବେ କମ୍ପ୍ଲିଟ୍ କଲି, ସେତେ ବେଶୀ ତ କାମ କରିପାରେନି, ଟିକେ ଟିକେ କାମ କରେ। ତ ଯାହା ବି ହଉ ସେତିକି ମୋ ପାଇଁ ଯଥେଷ୍ଟ, ଯଦି ସେ ସିଲେଇ ନ କରନ୍ତି ହୁଏତ ମୋର ସମୟ କଟନ୍ତାନି। ବହୁତ ଚିଡ଼ଚିଡ଼ା ହେଇଥିଲି, ବହୁତ ଚିଡ଼ଚିଡ଼ା, ସେଇ ଚିଡ଼ଚିଡ଼ା ଭିତରେ ବି ମୁଁ ଏଇ ଝିଅକୁ ନେଇକି ରହିଛି। ଯେତେବେଳେ ଭାବିନି ଯେ କିଛି ଉପାୟ ନାହିଁ କ'ଣ କରିବି, ମୋତେ ବି କଷ୍ଟ ହେଉଛି। ଆପଣମାନଙ୍କର ଯେତେବେଳେ ଗୋଟେ ଗୋଟେ କମେଣ୍ଟ ଶୁଣୁଛି ନା ଯେ ଦିଦି ତମେ ବେଷ୍ଟ ମା କି କ'ଣ କିଛି, ମୋ ଆଖିରୁ ପାଣି ଚାଲି ଆସେ ଯେ ମୁଁ ମାନେ କେତେ ଯେ କଷ୍ଟ ଏଇ ମାଆର, ଏମିତି ଛୁଆ ନେଇକି ଯେ କେତେ କଷ୍ଟ, ସେଇଟା ସେଇ ମା ହିଁ ଜାଣେ, ସେଇ ମା ମାନେ ହିଁ ଜାଣନ୍ତି, ଆଉ କେହି ବୁଝିପାରିବେନି, କେହି ସେ ମାନେ କଷ୍ଟ ନେଇ ବି ପାରିବେନି। ଆପଣ ଯେତେବେଳେ ଚାହିଁବେ ଯେ ଅସୁସ୍ଥ ହେଇଥିବେ ନା, ସେ ବିଛଣାରେ ବି ଉଠି ଆସିକି ଆପଣମାନଙ୍କୁ ଏରକ ଛୁଆର କାମ କରତେ ହେବ। ତେଣୁ ଏଇ କଷ୍ଟ ଯେ ମାନେ ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ, କାହିଁକି ଯେ ଭଗବାନ ଏଇ ଛୁଆମାନଙ୍କୁ ଏମିତି କରିଦେଇଛନ୍ତି ସେ ଭଗବାନ ହିଁ ଜାଣନ୍ତି। କୁମକୁମ ହୁଁ କହୁଛି, କୁମକୁମ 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 ତା ଗେଲ ଦେଖୁଛନ୍ତି ତ କେତେ ଗେଲ ହଉଛି, ଦେଖନ୍ କୁମକୁମ କୁମକୁମ ତ କ'ଣ କହିବି, ଝିଅକୁ ଟାଇମ୍ ହେଇଗଲାଣି, ଟିକେ ପଢ଼େଇବି, ଝିଅକୁ ବି ଟିକେ ବୁଲେଇବି, ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ସମୟ ଦେଖନ୍ତୁ। ଆମର ଏତିକି ଏବେ ପେଡ଼ା କଟା ହେଇଛି, ସନ୍ଧ୍ୟା 4:30 ହେଇଗଲାଣି। ଗୁନଗୁନ ରୂପାଲି ନେଇକି ଖାଅ, ମୁଁ ଦୁଇଟା ଦେଇ କୁମକୁମକୁ ଦେଖି ଖାଉଛି କି। କୁମକୁମ ଖାଇବୁ ନା, ଲୋ ଏନେ ନେ ନେ ସିଆଡ଼ୁ କିଆଡ଼େ ଚାହୁଁଛୁ, ଲୋ ସିଆଡ଼େ କିଏ ଅଛି ତୋର, ପାକୁଳି ଦଉଛୁ, ପାକୁଳି ଦଉଛୁ, ନେ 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 ବାବା ଅଛ।
की सुंदर हंसो इस ने करना कुछ लगूं को देखछन त खाइबा कर के देखन ढुलकी मा ये हमर ढुलकी मा याडे हिंदी की तो सारे पेड़ा खाजा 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 हमर मैडम बसी गले व्हील चेयर रे कुमकुम तमर फीलिंग्स केमती कुमकुम लो तमर केमती फीलिंग्स होउची मैडम बसी जिन जा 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 रूपल टिके बुले ने अल्प बाट बुला नाच मारछु ना लो मरचु बुढ़ी एस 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 घूरे रूपल खुशी देखन टिके बाहर को भारी आसचु टिके बाहर आकाश देखी नौ ना केते खुशी देखन से बाबा दे मुटिया घूर दे तू घूर वा हो ठीक अच्छे आ जा पेंटा बोल बुला पारूनी हो दे एस नहीं जा नहीं जा कते खुशी है जाऊ से ओहो ताको नहीं जा पोचा गोड़ी हाड़े पकी दे नहीं जा सीधा नहीं जा नहीं जा नहीं जा रूपाली दी जान मिसी नहीं जा तो फ्रेंड्स वर्तमान संध्या हो आसला जस्ट हैनी संध्या झील को बुले आण की पूरा निश्वास बल पड़ी थका पारे छाती धड़पड़ होठकी पूरा छाती धड़पड़ होसिक बसिगली भिडटा शेष करदेवी कहीं संध्या बेले भी टी झी को भी पढ़ा अच्छी घरकना तो मानने अन्न्य जावतीय काम सब रही जाथे तो झील सागर टी कथी मुझे बसिक भिडटी लास्ट करदे तो एबे जस्ट गोटे कमेंट देखुली गुनगुन ब्लॉग बोधे जड़े यूट्यूबर सी निजे लेखिक देखें मो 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 यूट्यूब देखु मो ब्लॉग रे देखु मो झी को पूरा सेम कुमकुम भलिया किंतु ता ना गुनगुन कुमकुम रो भौणी सी गुनगुन सान हम आठारु पूरा देखा सेमती जहा हूँ सी बहुत कथा भी कैप्चर करुच्ची ता माँ जहाँ कहला को शुणुची बहुत भल लगला मुझे भिडटा देखला बेलू मो आखिर धार धार लुह गड़ी होता जे के कष्ट जे अंतर भितर जे के कष्ट चापी रही से माँ मैने जानती तो कौन कह मुझे देखिक मो आखि छल छल हो गला मोर से मन पड़गला कुमकुम रे ये कुमकुम कही पारे से कही पार्चु पूरा देखापी भी कुमकुम भाया तो केते माँ मान को मुझे देखी पारे वीडियो माध्यम रे मु भी निज को देख गड़ी पड़ुँ देखते भी निज को मानने किसी तो गोटे जे ब्लॉग करके मोर जीवन सार्थक हो गला बहुत माँ मान को मुझे देखी पारि जे एमती मुझे बहुत कांदुली मैं एत आम मानक मानने देखुं हाँ भितर हसुचे कहे ये हस भितर जे के कष्ट रही माँ मैने जानती आज किसी नुहे चारि कांथ भितर माँ गोटे केंदे ये छुआपाई आज जदि मो झी भल होता से घर केत कथा बुझी था कष्ट जदि किए कहीदे जे छुआटा एमती है से आखिर धार धार पा गड़ी आसे तेणु सबू माँ मानक कहूँ
समस्त दिन आगे जातु मोर आ किछि कहिबार नै आम जीवन एमती आगे जीवाटा ही बेटर आम बस कि दुख करके कांदिले किछि हबनी छुआ मानकु निजर रकम करके पाखरे रखंतु पूरा गेलो करके देखिली से माँ को भी से गुनगुन रो माँ को भी देखिली बहुत गेलो करचंदी ताकु भल लागछु मते देखि बहुत खुशी लागला बहुत भी तांको लाइफ एन्जॉय करचंदी भल रहंतु समस्ते भल रहंतु बहुत कष्ट जिंदगी भाबिबेनी कष्ट कथा किछि भाबिबेनी कष्ट भितरे आमकु हस खुजिबा पई हबो एटाई मोर समस्त प्रति छुटिया बार्ता गोटे जे आम एत कष्ट भितर आमको खुशी खोजते हम दुख करके बसले कि हेनी आगे जावा पुणी गोटे का नुआ सका समस्त को देखा करी आजपाई एति की पुणी देखा हम का जो मैंने आम भिडियो नुआ अच्छा नुआ देखुं कुमकुम को पसंद भी करश्चित भाव सब्सक्राइब करूँ तो आजपाई एति की पुणी देखा हम का।